ଝିଅ ହାତରେ ପାଞ୍ଚ ପଛେ ଯେତେ ଡେଉରିଆ, ଝିଅ ତମର ଓଲେଇ ଗାଈ ମାରେ ଖାଲି ଡିଆଁ। ଘରେ ଥିଲେ ଝିଅ ତଳକୁ ନଚର ନଚର, ହିଡ଼ ଡେଇ ଗଲେ ନଟର ପଟର ପଟର। ଲେଡିଜ କାନା ସାଜୁଛି ସିଏ କରୁଛି ରାସ ଲୀଳା, ତୋଟା ମଝିରେ ଧର୍ମ ଭାଇ ସାଥିରେ କରେ ଖେଳା। ଦିନେ ମୁହଁରେ ସେ ବୋଳିବ ଗଳା, ଗୋଟେ ବାଉ ଆଣିଦେବି ତ ଗାଲ ବୁଲେଇ ଦେବି, ଜାଣିଛୁ। ଚାଲ ବେ ଛାଡ଼ଶଳା, ଆମର କଣ ଯାଉଛି।